हाय सांग माने आमे दुई भाई स्वागत करुचु आम चैनल को मु लकी ମୁଁ ହାପି। ଆମର ଏଇ ଚ୍ୟାନେଲରେ ଦେଶୀ ଖାଇବା ସବୁର ଚ୍ୟାଲେଞ୍ଜ କରିବୁ ଆଉ ଯିଏ ହାରିବ ତା ପାଇଁ ତ ପୁରା ସରପ୍ରାଇଜ ଅଛି। आउ सरप्राइज दब किए ଯିଏ ହାରିବ ସିଏ ଦବ। जे हारिबो ना जे जितिबो ଓ ଯିଏ ଜିତିବ ସିଏ ଦବ। हाँ सांग माने ठीक कहले जे जितिबो से सरप्राइज दब आ जे हारिबो से सरप्राइज नबो ପୁରା ବୋବାଲ ହବ। आपण माने भाबुथिबे एमती उल्टा केमती देखंतु देखावा वीडियो लास्ट रे भाई आगे प्रस्तुति जा ଏଠି ଦେଖିବା କିଏ ହାରୁଛି। देखिए ताले की हाउजो की हाउजो सांग माने आज चैलेंज होची भात देखु देसी पिला देसी करियो पखाळ पखाळ भात अंडा आमलेट मिक्सचर अछि पियाज अछि आंब अछि आ उइटा आपण देखिबे आंबुल अछि तो पाटी तो लाळ होइलानी ଚାଲ ଚାଲ ଦେଖିବା। चलନ୍ତୁ ଦେଖିବା ପ୍ରଥମ ଭିडिଓ କେମିତି ହେଉଛି ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ଦେଖନ୍ତୁ ଆଗକୁ ଭିଡ଼ିଓରେ କିଏ ଜିତୁଛି ଆଉ ହାରୁଛି କିଏ ସରପ୍ରାଇଜ ଦଉଛି ଚାଲ ଷ୍ଟାର୍ଟ ଉଫ୍ ଏବେ ଲାଳ ହୋଇଲାଣି ସାଙ୍ଗମାନେ ଦେଶୀ ଖାଇବାର ମଜା ହିଁ ଗୋଟେ ଅଲଗା ବୋବାଲ ବୋବାଲ ଝାକାସ। ଯେହେତୁ ଆମେ ଓଡ଼ିଶା ପିଲା ଓଡ଼ିଆ ଖାଇବା ଓଡ଼ିଆ ଖାଇବା ତାପରେ ପୁଣି ପଖାଳ ଯୋଉଟା ଆମ ସୋଲକୁ ବୁଝିପାରୁଥିବେ ଆପଣମାନେ କ'ଣ କହିବୁ ତା ସାଙ୍ଗରେ ଟିକେ ଆମ୍ବୁଲ କ'ଣ ଲାଗିବ। କାହା କାହା ପାଟିଲା ଲାଳ ଆସୁଛି କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ ଜିତିବି ତ ମୁଁ ସରିଲା କୁହ। ଅକ୍ସିଜେନ ଦିଲେ ସରିଲା ଜିତିବ। ଖରା ଦିନେ ପଖାଳର ମଜା ହିଁ ଅଲଗା ପ୍ରକାର ଆମ୍ବ ଆମ୍ବ ଆମର ଓଡ଼ିଆ ସାଙ୍ଗମାନେ ତ ବୁଝିପାରୁଥିବେ ମୁଁ ତ ଆମ୍ବ କିଏ ହାରିଲା କିଏ ଜିତିଲା ଦେଖନ୍ତୁ ସରପ୍ରାଇଜ କିଏ ଦବ କିଏ ନବ। ଓହୋ ରେଡି ସାଙ୍ଗମାନେ ଛାଡ଼ନ୍ତୁ ପ୍ରଥମଟା ତ ଟିକେ ଦୟା କଲି ଯେହେତୁ ବଡ଼ ଭାଇ ପ୍ରଥମ ଭିଡ଼ିଓଟା ଜିତିବାଟା ତାଙ୍କ ପାଇଁ ଭଲ ଛାଡ଼ି ଦିଅନ୍ତୁ ଦେଖା ହବ ୟାପରେ କ'ଣ ହେଉଛି ଚାଲନ୍ତୁ ଏଗୁଡ଼ା ଆମେ ସାଇନ୍ କରିକି ତାପରେ ଦେଖା ହବା ଭାଇ ଏଥର ଖାଇବା ସରିଲା ଏଥର ସରପ୍ରାଇଜର ପାଳି ଦେଖିବେ ଆଉ ସରପ୍ରାଇଜ ନବୁନି। କ'ଣ କରିବା ଆଉ ପ୍ରଥମ ଭିଡ଼ିଓରେ ଦୟା ଦେଖେଇଛେ ମାନେ ନେବାକୁ ତ ପଡ଼ିବ ଦେଖାଯାଉ କ'ଣ ଅଛି ଆମ ପାଇଁ ସରପ୍ରାଇଜ ସାନ ଭାଇଟାକୁ କ'ଣ ମିଳୁଛି ଆଜି ସରପ୍ରାଇଜ ଦେଖନ୍ତୁ ସରପ୍ରାଇଜ ଦବା ଆମେ ରେଡି। ଓକେ ଏଇ ରହିଲା ତାଙ୍କ ସରପ୍ରାଇଜ ଆରେ ଦେଖ ଇଏ କ'ଣ ଇଏ କି ସରପ୍ରାଇଜ ଏଇ ତ ସରପ୍ରାଇଜ ଏଇଠି ରହିଲା ଦିଟା ଚିଟ୍ ଏଇ ଚିଟ୍ରୁ ତମେ ଚୁଜ୍ କରି ଦିଟା ଉଠାଅ ଉଠେଇଲା ପରେ ଯୋଉଟା ବାହାରିବ ସେଇଟାକୁ ଖାଇବ। ଏ ଭଗବାନ ଶେଷରେ ଏଇ ଦିନ ବି ଦେଖିବାର ଥିଲା ଛାଡ଼ନ୍ତୁ ଦେଖିବା ଭାଗ୍ୟରେ କ'ଣ ଅଛି ଦେଖିବା ଦେଖନ୍ତୁ ହେ ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଦେଖିବା ଏଇଟା ଆକ୍ଚୁଆଲି କ'ଣ ଅଛି ପ୍ରଭୁ କ'ଣ ଅଛି କ'ଣ ଏଇଟା ଆକ୍ଚୁଆଲି ଏଇଟା ସିଧା ଅଛି ତ କ୍ୟାମେରା ଭାଇ
କଞ୍ଚା ଆଳୁ କଞ୍ଚା ଆଳୁ ଖାଇବେ ଭାଇ ମୁଁ ଜୀବନରେ କଞ୍ଚା ଆଳୁ ତ ଏପର୍ଯ୍ୟନ୍ତ କେବେ ବି ଖାଇନି ମଜା ହବ ଦେଖନ୍ତୁ କଞ୍ଚା ଆଳୁ ନେଇକି ଆସିଛି ସରପ୍ରାଇଜ ତ ଛାଡ଼ କଣ କରିବା ଆଉ ଖାଇବାକୁ ତ ପଡ଼ିବ ଦେଖି ଭାଇ ଏଇ ରହିଲା ଦେଖ କଞ୍ଚା ଆଳୁ ଆଉ ଆର ଚିଟ୍ଟା କଣ ଥିଲା ଦେଖିବା ଆକ୍ଚୁଆଲି କଣ ଥିଲା ଆର ଚିଟ୍ଟା ଥିଲା ଦେଖନ୍ତୁ ଅଦା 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 ଛାଡ଼ ତ ଯାହା ଥିଲା ଅଦା ଥିଲା ଆହୁରି ଭଲ ହେଇଥାନ୍ତା ଚଳିଥାନ୍ତା କିନ୍ତୁ ଖାଉଛି ମୁଁ କଞ୍ଚା ଆଳୁ ତ କେବେ ଖାଇନି କଞ୍ଚା ଆଳୁ ଛାଡ଼ ଏ କଣ ଦିଟା ଖାଇବାକୁ ପଡ଼ିବ ନା ମ ଛାଡ଼ ସାନ ଭାଇ ମ୍ୟାନେଜ କରିଦେବା ଏଇଟା ତ ଖାଇବୁ ଛୋଟଟା ଭାଇ କଞ୍ଚା ଆଳୁ କେମିତି ଖାଇବ ମଣିଷ ଦେଖନ୍ତୁ ମଜା ନବା ଆମେ ହଉ ପ୍ଲିଜ ହେ ପ୍ରଭୁ ରକ୍ଷା କର ପୁରା ଟେଷ୍ଟି ଲାଗୁଥିବ ନା ଖାଇବନି ଏସବୁ ଆପଣମାନଙ୍କ ପାଇଁ ଶେଷ ହେଇଗଲା ସେମାନେ ଯଦି ଆମ ଦୁଇ ଭାଇଙ୍କ ଭିଡ଼ିଓ ଆପଣଙ୍କୁ ସତରେ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ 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 କମେଣ୍ଟ କରି ନିଶ୍ଚିତ ଜଣାଇବେ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଦେଖା ହେବା ଆର ଭିଡ଼ିଓରେ